ନମସ୍କାର ଦର୍ଶକ ବନ୍ଧୁ, ଆସୁଛି ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ ରାକ୍ଷୀ ପୂର୍ଣ୍ଣିମା। କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା କେବେ? ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ କେତେବେଳେ? ଭଦ୍ରାକାଳ କେବେ? ଏହି ଦିନ ଚନ୍ଦ୍ରଗ୍ରହଣ ହେବ କି? ଚନ୍ଦ୍ରଗ୍ରହଣ ପାଇଁ ରାକ୍ଷୀ ବାନ୍ଧିବାର କୌଣସି ବାଧା ଅଛି କି? ଆଜିର ଏହି ଭିଡ଼ିଓରେ ଏସବୁ ପ୍ରଶ୍ନର ଉତ୍ତର ଜାଣିବା। 2026 ମସିହାରେ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ। ଏହି ଦିନ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତୀକ ଭାବରେ ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ଦୀର୍ଘାୟୁ, ସୁଖ, ସମୃଦ୍ଧି ଓ ମଙ୍ଗଳ କାମନା କରିଥାନ୍ତି। ପ୍ରତିବଦଳରେ ଭାଇ ନିଜ ଭଉଣୀଙ୍କୁ ସବୁବେଳେ ସୁରକ୍ଷା ଦେବାର ସଂକଳ୍ପ କରିଥାନ୍ତି। ପଞ୍ଚାଙ୍ଗ ଅନୁସାରେ ପୂର୍ଣ୍ଣିମା ତିଥି 27 ଅଗଷ୍ଟ ସକାଳ 9ଟା 8ରୁ ଆରମ୍ଭ ହୋଇ 28 ଅଗଷ୍ଟ ସକାଳ 9ଟା 48ରେ ଶେଷ ହେବ। ତେଣୁ 28 ଅଗଷ୍ଟ ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ। ଏବେ ଜାଣିବା ଭଦ୍ରାକାଳ ବିଷୟରେ। ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକୁ ନେଇ ଅନେକ ଲୋକଙ୍କ ମନରେ ଚିନ୍ତା ଥାଏ। ଧାର୍ମିକ ପରମ୍ପରା ଅନୁସାରେ ଭଦ୍ରା ସମୟରେ ରାକ୍ଷୀ ବାନ୍ଧିବା ଭଳି ଶୁଭ କାର୍ଯ୍ୟ ନ କରିବାକୁ କୁହାଯାଏ। କିନ୍ତୁ 2026 ମସିହାରେ ଓଡ଼ିଶା ପାଇଁ ଉପଲବ୍ଧ ପଞ୍ଚାଙ୍ଗ ଅନୁସାରେ ଭଦ୍ରା ସୂର୍ଯ୍ୟୋଦୟ ପୂର୍ବରୁ ଶେଷ ହୋଇଯାଉଛି, ଅର୍ଥାତ୍ ରାକ୍ଷୀ ବାନ୍ଧିବା ସମୟରେ ଭଦ୍ରାର ବାଧା ନାହିଁ। ଆସନ୍ତୁ ଜାଣିବା ରାକ୍ଷୀ ବାନ୍ଧିବାର ଶୁଭ ସମୟ। ଓଡ଼ିଶା ପାଇଁ ରାକ୍ଷୀ ବାନ୍ଧିବାର ସମୟ ପ୍ରାୟ ସକାଳ 5ଟା 29ରୁ 9ଟା 48 ପର୍ଯ୍ୟନ୍ତ ଦିଆଯାଇଛି। ତେବେ ଆପଣଙ୍କ ନିଜ ସହର ଅନୁସାରେ କିଛି ମିନିଟ୍ ତଫାତ୍ ହୋଇପାରେ। ତେଣୁ ପୂଜା ଓ ରକ୍ଷାସୂତ୍ର ବାନ୍ଧିବା ପୂର୍ବରୁ ନିଜ ସ୍ଥାନର ପଞ୍ଚାଙ୍ଗ ଦେଖିନେବା ଭଲ। ଚାଲନ୍ତୁ ଜାଣିବା, ଚନ୍ଦ୍ରଗ୍ରହଣ ହେବ କି? ଏବେ ଆସନ୍ତୁ ସବୁଠାରୁ ବଡ଼ ପ୍ରଶ୍ନର ଉତ୍ତରକୁ। 28 ଅଗଷ୍ଟ 2026ରେ ଚନ୍ଦ୍ରଗ୍ରହଣ ଅଛି କି? ହଁ, ସେଦିନ ଏକ ଆଂଶିକ ଚନ୍ଦ୍ରଗ୍ରହଣ ଘଟିବ। କିନ୍ତୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଓଡ଼ିଶାର ଜଟଣୀ ପାଇଁ ଦିଆଯାଇଥିବା ପଞ୍ଚାଙ୍ଗ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ସ୍ଥାନୀୟ ଭାବେ ଦୃଶ୍ୟମାନ ହେବ ନାହିଁ। ଏହି କାରଣରୁ ସେଠାରେ ଗ୍ରହଣର ସୂତକ ମଧ୍ୟ ଲାଗୁ ହେବ ନାହିଁ। ଏଠାରେ ଆଉ ଏକ ଭୟକୁ ଦୂର କରିବା ଅତ୍ୟନ୍ତ ଜରୁରୀ। କେତେକ ଲୋକ କହନ୍ତି, ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରା କିମ୍ବା ଚନ୍ଦ୍ରଗ୍ରହଣ ଥିଲେ ଭାଇର ମୃତ୍ୟୁ ହୋଇଯାଏ। ଏପରି କଥାକୁ ଭୟର କାରଣ କରନ୍ତୁ ନାହିଁ। ରାକ୍ଷୀ ବାନ୍ଧିବା ହେଉଛି ଭାଇ ଭଉଣୀଙ୍କ ଭଲ ପାଇବା, ଆଶୀର୍ବାଦ ଓ ମଙ୍ଗଳ କାମନାର ପ୍ରତୀକ। ଭଦ୍ରା କିମ୍ବା ଗ୍ରହଣକୁ ନେଇ ଭାଇଙ୍କ ମୃତ୍ୟୁ ନିଶ୍ଚିତ ହେବ ବୋଲି କହିବାର କୌଣସି ବୈଜ୍ଞାନିକ ଆଧାର ନାହିଁ। ତେଣୁ ଭୟ ନକରି ଶ୍ରଦ୍ଧା ଓ ଭକ୍ତିର ସହିତ ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତୁ। ଏବଂ ମନେ ରଖନ୍ତୁ, ରାକ୍ଷୀ ବାନ୍ଧିବା ସମୟରେ ଭଉଣୀ ପ୍ରଥମେ ଭାଇଙ୍କୁ ତିଳକ ଲଗାନ୍ତୁ, ତାପରେ ଦୀପ ଜଳାଇ ଆରତି କରନ୍ତୁ, ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ, ମିଠା ଖୁଆଇ ଭାଇଙ୍କ ଦୀର୍ଘ ଜୀବନ, ସୁସ୍ଥତା, ସୁଖ ଓ ସମୃଦ୍ଧି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଭାଇ ମଧ୍ୟ ନିଜ ଭଉଣୀକୁ ସମ୍ମାନ ଓ ସୁରକ୍ଷାର ପ୍ରତିଶ୍ରୁତି ଦିଅନ୍ତୁ। ଶେଷରେ ଭଗବାନ ଶ୍ରୀକୃଷ୍ଣ କିମ୍ବା ନିଜ ଇଷ୍ଟ ଦେବଙ୍କୁ ସ୍ମରଣ କରି ଉଭୟ ଆଶୀର୍ବାଦ ନିଅନ୍ତୁ। ତେଣୁ ଏହି ରାକ୍ଷୀ ପୂର୍ଣ୍ଣିମାରେ ଭୟ ନୁହେଁ, ବରଂ ପ୍ରେମ, ଭକ୍ତି ଓ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କକୁ ଅଧିକ ମଜବୁତ କରନ୍ତୁ। ଆପଣଙ୍କ ଭାଇ ଓ ଭଉଣୀଙ୍କ ଜୀବନ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ ଓ ସମୃଦ୍ଧିରେ ପୂର୍ଣ୍ଣ ହେଉ। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ।